ତୋ ମମି ଗଲା ପରେ ମୋତେ ନା ମୋ ମମି କଥା ଭାରି ଜୋରେ ମନେ ପଡ଼ିବ, ତୁ ସେଥିପାଇଁ ଘରଦ୍ୱାରଟା କେବେଠୁ ଝଡ଼ା ହେଇନଥିଲା। ମୁଁ କହିଲି ନାଇଁ, ମୁଁ ନିଜକୁ ମୁଁ କାମରେ ବ୍ୟସ୍ତ ରଖିଦେବି ତାକି ମୋ ମମି କଥା ମୋତେ ମନେ ପଡ଼ିବନି, ନହେଲେ ନା ଖାଲି ତାରି କଥା ହିଁ ମନେ ପଡ଼ୁଛି, କାନ୍ଦ ଲାଗୁଛି, ଖାଲି ଭଲ ଲାଗୁନି ଜମା ମୋତେ। ମୁଁ କହିଲି ନାଇଁ, ମୁଁ ନିଜକୁ ମୁଁ ଆଜି ଗୋଟେ ଦିନ କାମରେ ବ୍ୟସ୍ତ ରଖିଦେଲେ ମୋର ତା କଥା ମନେ ପଡ଼ିବନି। ତ ଏମିତି ବି ରଜ ପାଖେଇଲାଣି, ଘରଗୁଡ଼ା ଝଡ଼ା ହେଇନି, ଗୋଟେ ଗୋଟେ କରି ସବୁ ଘର ଗୁଡ଼ା ଝଡ଼ା ହେବ, ତ ରୁମ୍ଟା ବହୁତ ଟାଇମ୍ ହେଲାଣି ଅସନା ହେଇକି ପଡ଼ିଛି। ମୁଁ କହିଲି ଯାଉ ସବୁ ଝାଡ଼ିଦେବି, ମାଆ ଥିଲାବେଳୁ ମମି ଥିଲାବେଳୁ କରିଥାନ୍ତି, କିନ୍ତୁ ସେ କରେଇ ଦେବନି ଜମା ବି, ଧୂସଧୂମ ଉଡ଼ିବ ନା ସେ କରେଇ ଦେବନି। ଦେଖନ୍ତୁ ଏଇଟା ସବୁ ମୁଁ କାଢ଼ିଦେଇଛି, ଏଇଟା ସବୁ ଝାଡ଼ିବି, ଧୁଆଧୁଇ କରିବି, ଥାକ ପାଖରୁ ଏଇଟା ସବୁ ବାହାର କରିଦେଇଛି, ଏଗୁଡ଼ା ବି ସବୁ ସବୁ ଏଗୁଡ଼ାକ ପୋଛା ଧୁଆ କରିକି ରଖିବି। ଦେଖନ୍ତୁ ଘରର ଅବସ୍ଥା ଏମିତି ବନେଇ ଦେଇଛି ପୁରା, ତାକୁ ପରିଷ୍କାର କରିଦେବି, ଅଳନ୍ଦୁ ବଳନ୍ଦୁ ବି ଟିକେ ହେଇଯାଇଛନ୍ତି, ତାକୁ ପରିଷ୍କାର କରିଦେବି, ସଜାଡ଼ି ଦେବି ରୁମ୍, ତାପରେ ମୁଁ ଯାଇକି ଗାଧା ପାଧା କରିବି। ଏଇଠି ଦେଖନ୍ତୁ ଆପଣମାନେ ଫୁଲଦାନୀ ଗୁଡ଼ାକ ସବୁ ପୁରା ସର୍ଫ ପାଣିରେ ବୁଡ଼େଇକି ରଖିଥିଲି, ଡଷ୍ଟ ଲାଗିଥିଲା ନା ଜଳ୍ପ ଅଳ୍ପ, ତ ଧୋଇଦେଲି। ତ ଯେଉଁମାନେ ଏମିତି ଅନଲାଇନ୍ ସପିଂ କରୁଛନ୍ତି ଏ ଫୁଲଦାନୀ ଗୁଡ଼ାକ, ତ ଆପଣମାନେ ଆରାମସେ ତାକୁ ଧୋଇପାରିବେ, ଭାବିବେନି ଯେ ହଁ ଧୋଇଲେ ନଷ୍ଟ ହେଇଯିବ, କିଛି ନାହିଁ, ପୁରା ଧୋଇଦେବେ, କଡ଼ା ଖରା ଦେଇଦେବେ। ତ ଏ ଦୁଇଟା ତ ମୋର ଜଣେ ବରହମପୁରର ଜଣେ ଭିଡ଼ିଓ ଦେଖନ୍ତି, ମୋର ଜଣେ ଦିଦି ସିଏ ଦେଇଥିଲେ, ବାକି ଏଗୁଡ଼ା ସବୁ ମୁଁ ହେଲା ଅନଲାଇନ୍ ସପିଂ କରିଥିଲି ଏଇସବୁ ଇଏ ଗୁଡ଼ାକ, ତ ଯେଉଁଗୁଡ଼ାକି ମୋତେ ଟିକେ ନ୍ୟାଚୁରାଲ ଭଲ ଲାଗେ ବୋଲିକା। ବାକି ଘରର କିଛି ଏପର୍ଯ୍ୟନ୍ତ ଏତେ ଡଷ୍ଟ ଉଡ଼ୁଛି କି ରୁମ୍ରେ ମୋତେ ଇଚ୍ଛା ବି ହେଉନି କରିବା ପାଇଁ, କାମଟା ଷ୍ଟାର୍ଟ କରିଦେଲି ସିନା କରିବା ପାଇଁ ଭାରି ଇଏ ଲାଗୁଛି, ହେଲେ ବି ଯାହାର ଯେମିତି ହେଉ କାମଟାକୁ ନିପଟେଇବି, ଯେ ଦେହଟା ୱିକ୍ ଅଛି, ନାକରେ ଡଷ୍ଟ ପଶିଲା ମାନେ ମୋତେ କେମିତି କେମିତି ମାନେ ଅଣନିଶ୍ୱାସୀ ଲାଗୁଛି। ତ ଚାଲନ୍ତୁ ଏଗୁଡ଼ା ସବୁ ଧୋଇଦେଲି, କରେଣ୍ଟ ବି କଟିଗଲାଣି, ଏଇଟା ଶୁଖିଯାଇଥିବ, ତା ଭିତରେ ମୁଁ ମୋର ରୁମ୍ ସଜାଡ଼ି ଦେବି। ତ ରୁମ୍ ଦେଖନ୍ତୁ କେମିତି ହେଇକି ପଡ଼ିଛି, କୁଆଡ଼ୁ ଆରମ୍ଭ କରିବି କୁଆଡ଼ୁ ଶେଷ କରିବି କିଛି ଜାଣିପାରୁନି। ବାକି ରହିଲା ଏଇ ମୂର୍ତ୍ତି ଗୁଡ଼ାକ, ଆକୁ ଟିକେ ପୋଛି ଦେବି, ଟିକେ ଡଷ୍ଟ ଲାଗିଯାଇଛି ଦେଖୁଛନ୍ତି ନା, ପୁରା ଡଷ୍ଟ ପୁରା ଗନ୍ଧି ହେଇଯାଇଛନ୍ତି ପୁରା, ତାକୁ ପୋଛି ଦେବି, ପୋଛି ଦେଇକି ଏଇଟା ସବୁ ମୁଁ ଆଡ଼େଇ ଦେଇକି ପୁରା ଝାଡ଼ି ଛୁଡ଼ି ଦେଇଛି, ବାକି ଥାକଟା ଆଜି ସଜାଡ଼ିବି, ସଜାଡ଼ି ସାରିଲା ପରେ ଆପଣମାନଙ୍କୁ ଫାଇନାଲ ରୁମ୍ର ଲୁକ୍ ଦେବି। ପଡ଼ୁଛି ଆମ ରୁମ୍ରୁ କେତେ ହବ କଚରା ବାହାରିଲା, ତୁ କେତେ କଚରା କଚରା ହିଁ କଚରା, ମୁଁ ଜାତୀୟ ପତାକା ପଡ଼ିଛି, କୋଉଠି ନେବି କିରେ ପୁଅ, ହାତ ଧୋଇବୁ ତୁ ମାଛ ଔଷଧ ଧରୁଛୁ, ଦେଖୁଛୁ କେତେ ବି ଅଳିଆ ଆବର୍ଜନା ହେଇକି ଆମ ଘର ପଡିଥିଲା। ବାବୁ ଏଠି ଆଉ ମାଙ୍କା ବୋଇ ବୋଉ ଏଠି କାହିଁକି ଫାଇନାଲି ହେଇଗଲା, ରୁମ୍ ସବୁ ସଜାସଜି କରିଦେଲି, ଯେଉଁଠି ଯାହା ସବୁ ଧୁଆଧୁଇ କରିକି ଫୁଲଦାନୀ ହେରିକା ରଖିଥିଲି ସେଟା ବି ସବୁ ସଜାଇଦେଲି, ଘର ଏବେ ପୁରା ଶାନ୍ତି। ତ ମମି ଥିଲାବେଳୁ ଆକ୍ଚୁଆଲି ମୋର କରିବା ପାଇଁ ଇଚ୍ଛା ଥିଲା, ମୁଁ ଜାଣିଛି ମମି ମୋତେ କରେଇ ଦେବନି, ସେଥିପାଇଁ କରିପାରିଲେନି। ତ ଦେଖନ୍ତୁ ଏତକ ସାରା ବାହାର କରିଛି, ତ ମୁଁ ଯେତେବେଳେ ମୋର ଠାକୁର ଆସିଥିଲେ ତ ସବୁ ଗୁଡ଼ାକ ବସା ବସି କରିଥିଲି, କୁସନ୍ ଭୁସନ୍ ସବୁ ୟୁଜ୍ କରିଥିଲି ନା, ତ ମୁଁ କହିଲି ମମି ଯାଇସାରି ସଫା କରିବି, ନହେଲେ ସେମିତି କିଛି ବି କରେଇ ଦେବନି। ତ ଏଗୁଡ଼ା ସୋଫା କଭର୍ ଉଭର ସବୁ ବାହାର କରିଦେଇଛି, ଘର ଦ୍ୱାରା ସବୁ ଧୁଆ ପୋଛା କରିଦେଲେଣି, ଦେଖନ୍ତୁ ଟାଇମ୍ କେତେ ହେଲାଣି, 10:05 ହେଲାଣି। ତ ପୁଣି ସୋଫା ଅଲଗା ସୋଫା କଭର୍ କାଢ଼ିକି ଆଉ ଗୋଟେ ସୋଫା କଭର୍ ପକେଇଲି, କୁସନ୍ର କଭର୍ ଗୁଡ଼ା ଚେଞ୍ଜ କଲି, ତ ସବୁଆଡ଼ୁ ଫାଇନାଲି ଏବେ ମୋ ଘର ହେଇଗଲା, ପୁରା ମୋତେ ଲାଗିଲା କି ଏବେ ଶାନ୍ତି ଲାଗିଲା, ଟାଇମ୍ ଟିକେ ଲାଗିଲା ସତ, କିନ୍ତୁ ପୁରା ପରିଷ୍କାର ହେଇଗଲା, ରୁମ୍ ବି ପୁରା ଶାନ୍ତି, ଏତେ ଦୂଷ ଡଷ୍ଟ ଭିତରେ ପଶି ଯାଇଥିଲା ଆଉ କହି ହେଉନଥିଲା, ମୁଁ ରହି ବି ପାରୁନଥିଲି, ଖଟ ତଳ ଗୋଟେ ତଳ ଦେଖନ୍ତୁ ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ଏବେ ଶାନ୍ତି ମିଳିଲା। ଏବେ ମୁଁ ଯିବି, ଗାଧେଇବି, ବହୁତ ହାଲିଆ ଲାଗିଲାଣି, ଖାଲି ପଇଡ଼ ପାଣି ଟିକେ ପିଇଥିଲି ସକାଳୁ, ମେଡିସିନ୍ ଖାଇଥିଲି, ଆଉ ହାଲିଆ ଲାଗିଲାଣି ପ୍ରବଳ ଜୋରେ ଅଛି, ଗାଧେଇବି, ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ ଏଡିଟିଂ କରିନି, ଏଡିଟିଂ କରିବି, ତାପରେ ଯାଇ କଥା ହେବା।
तो माँ टी मोर गला पर ना मुझे पूरा टोटाल भांगी पड़ी मो मनटा जमा भल ना जहाँ जी कम सब कर ब्लग्रे मैं से सब कुछ देखी तो ए टाइम आसिकला 1:30 होगला खायाप आसली माटा थिला बोली सीना सब टाइम खुआई देव बार फोन भी करथला कहला खाइबू खाइबू बल खाइबू रश्मिता को काने काने कही नानी कि बल बल दबो खायाप तो आ बलैप पड़बनी आपे आपे एथर खाईदेली आने सी गला मुझे थी मुझे भावुली हाँ मो पाटा मो मम्मी अच्छी सब ठीक करदेवनि कि गलापर लगुच कि ना मत जहाँ भी हो मोर जहाँ भी घर अच्छी मत से अनुसार खाबार अच्छी जहाँ इच्छा हेले भी खाइबी ना भी खाइबी तो आज डाली बना ही सजना छुई आलू भजा गुआर आलू भजा आंब सोमवार ना साधा तो काकुड़ी टमाटो सब काकुड़ी पियाज लेंगे पाग तो भाई सागे मुझे खाऊ मैंने कांदी कांदी के आखि गुड़ा खाली पोटू कह इच्छा होनी खाया को तो खाई सर कि मुझे मेडिसिन खाइली भाईना भी मम्मी कथा मन पड़ी आगे मो आई मत कही तो माँ ठीक जी स्नेह पाइन तू तोर गोटे बहुत बढ़िया शाशु पाइबु से बहुत स्नेह देवे तो एमती भी मो मम्मी समस्त प्रिय दी ज्वाई से बेस प्रिय मो मम्मी ता दी ज्वाई तक ये भल पाती से सब बेले कह भगवान इतनी आशीर्वाद कि मो ज्वाई दीटा भल पाई सब बेले कह ज्वाई मान सब पु भाई आकट कर कि भी मैंने भूल करूँ राग बुझे ये कर बहुत भल आज गला भी भाई मोर रात अधा रात मत घोड़ी घोड़ी थी मुझे बेडसीटे फिड़ नहीं गली कहीं साहुन तीन टा रात आम पाक पलैसी शोवाप आपे आपे आनली हेरी मत निद बउल कि कौन मुझे कहमी गोटे गोईठा पकईदे मुझ निद बउल कि कौन मुझे जानी मुझे तो कल रडी करके मो मम्मी पाक गली मो मम्मी से पटिगला कहीदेगला कहला किसी कहबन पु सी ताको बुझाबुझि करदब खाया को दबो तार सेवा टी कर गला तो भाईना भी मम्मी कथा मन पड़ी कहते मामा को फोन लगा तो मो मम्मी बोधे शोई पड़ी ताको भी सीठी एकुटिया भल लगुन तो आम मान सहित से रहीगला एटीना भी ता मुंड भी कौन हो सका फोन भी करी मत आज जमा भल लगुनि खाली तारी कथा मन पड़ी सब झील मान अवस्था भी सेमती मो भाया जिते बाप घर लोक किए आसी था से माने गला बेलूना भारी कष्ट हुए बेस देख देखते आप बाबू सब बड़े आई की कहे रो घर आई रहीगला किसी दिन ता मन शांति होगा कि आम छुआ मानक कौन हुए ना जब निजर लोक किए पाखे रहा इच्छा हुए आहरी रुहता कि न जाता कि मो मम्मी साथ मत मरण मुहर बचे आना मुझे कष्ट पाई मो माँ जो मुझे बची पारे ठाकुर एत कष्ट दे बेकर मोबाइल कुटा तीरण सब बांधिक मत बचेला आज मान 10 दिन है हाथ में भात खाईन आज खाइली भात आज खाला बेल भी ताक मन पड़ता है आखुरी लुहा टुपटप हाथ में भी पड़ जाऊ भाविक अच्छा आज गला बेल मुते केदे सब बड़े हसिकी घर ठू आसे एठ गला मुझे नुआ नुआ जहाँ जी कांदे कि आज गला बेलू मत बहुत कष्ट बहुत कांद लगला इच्छा था मम्मी की मना करते तू जानी कि कौन कर तार भी संसार तार भी घर ता पु भी तार सब कथा अच्छा कमी अटके तो बहुत जन भी कहते कि दीदी आप बाबा कहीं आसुना मो बाबा एक्चुअली जब बाबा बाहर एवं बाबा भुवने सरी नागपुर हाइद्राबाद ट्रांसफर होती तो आसी ना मो बाबा एवं आसवे किसी गोटे इमरजेन्सी काम तक अच्छे आसे आपण मानक मुझे देखेबी मो बाबा को शायद के देखनी बोधे ब्लग्रे कि देखे मन पड़ूनी ठीक से तो आपण मानक देखेबी मो बाबा को मो बाबा आहरी स्नेही मो बाबा मम्मी दिज बहुत अलग समस्त पट आ सब छुआ मानक बापा माँ निहाती स्पेशल मोपाई भी मो मम्मी सेमती बहुत मन पड़ी तार कथा मत जमा भल लगुनि रूम भितर पशिया को भी इच्छा हो से जो लुगा गुड़ा पिंधुला से लुगा भी देखे मोर गल कथा मन पड़ी मैं लगुच कि आसंता हर कि आउ थे कि मुझे पाक आज जाती आसला दिन टू खाली सही थर मो गोड़ घसु मत गेल करूँ थी आई मुझे दिने किसी करेनी गोटे टंका भी मुझे खर्च करेनि मुझे इनकम कै फिर भी मुझे गोटे टंका खर्च करेनि तथापि तो से केते खुशी किसी नदे भी बापा माँ के खुशी
ଭାରି ମନେ ପଡ଼ୁଛି ହେଲେ 2-3 ଦିନ ଖଣ୍ଡେ ମୋତେ ସେମିତି ଲାଗିବ, ତା କଥା ଭାବି ଭାବିକା ଭଲ ଲାଗିବନି। ତାପରେ ପୁଣି ମୋ ଘର ସଂସାର, ପୁଣି ଦେହ ସୁଆ ହେଇଯିବ, ସବୁ ଠିକଠାକ୍ ହେଇଯିବ, ଏମିତି ଆଉ କ'ଣ। ବାସ୍ ମୋ ମମି ଖାଲି ସମସ୍ତେ ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋ ମମି ସବୁବେଳେ ସୁସ୍ଥ ରହୁ, ମୋ ମମିର ଦେହ ପା ସବୁବେଳେ ଠିକଠାକ୍ ରହୁ, ଭଲ ରହୁ। ମମିକୁ ତ ବହୁତ ମନେ ପଡ଼ୁଛି। ତମେ କ'ଣ ଲୁଚିକି ଦେଖୁଛ ନା କହୁଛ ଯେ ବାବୁ ଖାଉଥିଲା, ବାବୁ ସାଙ୍ଗେ ବସିକି ଶାହୁନ ଖାଉଥିଲା, ସେ ଟୋକା ଭାତ ଅଣ୍ଡା ସବୁଥିରେ ସଫା ହେଲା, ମୁତି ଦେଲା, ଏମିତି ବିଜା ହଉଛି ମୁଁ ବୁଝିପାରୁନି। ବାବୁ ଯେ ସେଠି ସାର୍ଟ ପ୍ୟାଣ୍ଟ ଖୋଲିକି ଠିଆ ହଉଛି, ସଫା ମୁତି ଦେଲା ସେ ଅଣ୍ଡା, କେମିତି ଖାଇବୁ ଆଉ ଭାଜି ଦେବେ ଅଣ୍ଡା, ଆଉ ଭାତ ମୂଳରୁ ଖାଇନି ଝିଅ। ଗେଲ ବର୍ଷ ଦେଖୁଛି ଭାଇ ସାଙ୍ଗ ଦେଖୁଛି ଦେଲା ଏକାଳେ ମୁତି, ମୁତିଲେ କଣ ହବ, ସବୁ ଦେଖିଲି ଖାଦ୍ୟରେ କଣ ମୁତୁଛୁ ବେ, ନଷ୍ଟ ହେଲା କି ନାଇଁ, ସବୁବେଳେ ଗୋଟେ ଅଟ ଲେଖା ବ୍ଲେଡା ଗୋଟେ ସବୁବେଳେ ଗୋଟେ ଖାଦ୍ୟରେ ମୁତୁଛି, ସବୁବେଳେ ସବୁବେଳେ ଗୋଟେ କଣ ଖାଦ୍ୟରେ ମୁତୁଛୁ କିରେ, ସବୁବେଳେ କଣ ଖାଦ୍ୟରେ ମୁତୁଛୁ, କାହାକୁ ଖୁଆଇ ପିଆଇ ଦଉନୁ କଣ, ବାପା ଏଇନା ଆସନ୍ତୁ।